ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ। ଏହି ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଦେଖିବା। ତ ପ୍ରଥମ ନମ୍ବର କ୍ୱେଶ୍ଚନ୍ ହେଉଛି, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ତ କେତେକ ଖାଦ୍ୟର ତାଲିକା ଦିଆହେଇଛି, ସେହି ତାଲିକାରୁ ଆମେ ଚିହ୍ନଟ କରିବା କି ସେ ଖାଦ୍ୟ ପଦାର୍ଥ କେଉଁ ଶ୍ରେଣୀର ଅନ୍ତର୍ଗତ ଓ ସମ୍ପୃକ୍ତ ସେହି କୋଠରୀରେ ଲେଖିବା। ଏନ୍ସାର୍ ଦେଖ, ଆମେ ତ ସେମିତି ବି ଜାଣିଛେ କି ସବୁ ଖାଦ୍ୟ ପଦାର୍ଥରେ ଊଣା ଅଧିକେ ସବୁ ପ୍ରକାରର ଭିଟାମିନ୍ ପୋଷକ ରହିଥାନ୍ତି, କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ପୋଷକ ବା ଭିଟାମିନ୍ ଅଧିକ ପରିମାଣରେ ରହିଥାଏ, ତାହାକୁ ଆମେ ସେହି ଖାଦ୍ୟର ଅନ୍ତର୍ଗତ ବା ସେହି ଖାଦ୍ୟର ଯୁକ୍ତ ବୋଲି କହିଥାଉଁ। ଏଠାରେ ଦେଖ, ଦିଆହେଇଛି ଶ୍ଵେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ। ତ ଏହି ଖାଦ୍ୟ ପଦାର୍ଥରୁ କେଉଁ ଗୁଡ଼ିକ କେଉଁ ଶ୍ରେଣୀର ଅନ୍ତର୍ଗତ, ତାହାକୁ ସେହି କୋଠରୀରେ ଲେଖିବା। ତ ଶ୍ଵେତସାରର ଅନ୍ତର୍ଗତ କେଉଁ ଗୁଡ଼ିକ ହେବେ? ଅଟା, ମାଣ୍ଡିଆ, ମୁଢ଼ି, ଛତୁଆ, ଏଗୁଡ଼ିକ ଶ୍ଵେତସାର ଯୁକ୍ତ ଖାଦ୍ୟ। ତେଣୁ ଏଗୁଡ଼ିକ ଶ୍ଵେତସାରର କୋଠରୀରେ ଲେଖିଲେ। ତାପରେ ଦେଖ, ରହିଛି ପୁଷ୍ଟିସାର। ମାଛ, ଅଣ୍ଡା, ଛତୁ, ଶୁଖୁଆ, ସମୁଦ୍ର ମାଛ, ବଡ଼ ମାଛ, ଏଗୁଡ଼ିକ ପୁଷ୍ଟିସାର ଯୁକ୍ତ ଖାଦ୍ୟ। ତେଣୁ ଏହା ପୁଷ୍ଟିସାରର ଅନ୍ତର୍ଗତ ଏହି କୋଠରୀରେ ଲେଖିଲେ। ସ୍ନେହସାର। ସ୍ନେହସାର ଆମେ ଆସିଲେ ମୁଖ୍ୟତଃ ଆମେ ଜାଣୁ କି ଯେଉଁଥିରେ କି ତେଲର ପରିମାଣ ଅଧିକ ରହିଥାଏ, ତାହାକୁ ସ୍ନେହସାର ଯୁକ୍ତ ଖାଦ୍ୟ ରହିଥାଏ। ତ ଚିନାବାଦାମ, ନଡ଼ିଆ, ଘିଅ, ଏଗୁଡ଼ିକରେ ତେଲର ପରିମାଣ ଅଧିକ ରହିଥାଏ, ଏଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ। ତାପରେ ରହିଛି ଭିଟାମିନ୍। ଭିଟାମିନ୍ ମାନେ ଆମେ ପଢ଼ିଛେ ଭିଟାମିନ୍ ଏ ବିଷୟରେ, ବି ବିଷୟରେ, ସି ବିଷୟରେ, ଡି ବିଷୟରେ, କେ ବିଷୟରେ, ଇ ବିଷୟରେ। ତ ଏହିସବୁ ଭିଟାମିନ୍ ବିଷୟରେ ଆମେ ପଢ଼ି ସାରିଛେ। ତ ସେଗୁଡ଼ିକ ମଧ୍ୟରେ ଏହି ଯେଉଁ ଖାଦ୍ୟ ପଦାର୍ଥ ଦିଆହେଇଛି, ତା ମଧ୍ୟରେ ଅଁଳା, ବରକୋଳି, କାଙ୍କଡ଼, ନଡ଼ିଆ, ପିଜୁଳି, କମଳା, ଗାଜର, ପାଚିଲା ଆମ୍ବ, ମୂଳା ସବୁ ଭିଟାମିନ୍ର ଅନ୍ତର୍ଗତ ହେବେ। ତାପରେ ରହିଛି ଖଣିଜ ଲବଣ। ଖଣିଜ ଲବଣରେ ଚୁନା ମାଛ, ମାଂସ, ଶାଗ, ପାଲଙ୍ଗ ଶାଗ, ସମୁଦ୍ର ମାଛ, ଏଗୁଡ଼ିକ ଖଣିଜ ଲବଣର ଅନ୍ତର୍ଗତ ହେବେ। ଏହା ଗଲା ପ୍ରଥମ ନମ୍ବର କ୍ୱେଶ୍ଚନ୍। ଦୁଇ ନମ୍ବର କ୍ୱେଶ୍ଚନ୍ରେ କୁହାହେଇଛି, କେଉଁ ଗୁଡ଼ିକ ଠିକ୍, ଟିକ୍ ଚିହ୍ନ ଦେଇ ଦର୍ଶାଅ। ତ କ ନମ୍ବରରେ ରହିଛି, ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ଏହା ଠିକ୍ ହେବ। ଆମେ ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ପାଇଥାଉ। ଏହା ସିଧାସଳଖ ତ ପାଇନଥାଉ, ତାହା ଆମ ଚର୍ମ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ପରେ ତାହା ଶରୀର ଭିତରେ ଭିଟାମିନ୍ ଡି ତିଆରି ହୋଇଥାଏ। ତେଣୁ ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ଭିଟାମିନ୍ ଡି ପାଇବା ପାଇଁ, ତାଙ୍କ ଶରୀରରେ ଭିଟାମିନ୍ ଡି ତିଆରି କରିବା ପାଇଁ ସେମାନଙ୍କୁ ଖରାରେ କିଛି ସମୟ ଶୁଆଯାଇଥାଏ। ତାପରେ ରହିଛି ଖ ନମ୍ବର। ଖ ନମ୍ବରରେ ରହିଛି, ଅଁଳାରେ ଭିଟାମିନ୍ ସି ଥାଏ। ହଁ, ଏହା ଠିକ୍, ମାନେ ଏହି ସେଣ୍ଟେନ୍ସଟି ଠିକ୍ ହେବ। କାହିଁକି ନା ଅଁଳା ଗୋଟିଏ ଖଟା ଜାତୀୟ ଖାଦ୍ୟ। ତ ଆମେ ସବୁ ଜାଣିଛେ କି ଖଟା ସବୁ ଖାଦ୍ୟ ଗୁଡ଼ିକରେ ଭିଟାମିନ୍ ସି ଅଧିକ ପରିମାଣ ରହିଥାଏ ବା ସେଗୁଡ଼ିକ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଅଟନ୍ତି। ତ ଅଁଳା ମଧ୍ୟ ଭିଟାମିନ୍ ସି ରହିଥାଏ, ତ ଏହା ଠିକ୍ ହେବ। ତାପରେ ରହିଛି ଗ, ଶୁଖୁଆରେ ଅଧିକ ସ୍ନେହସାର ରହିଛି। ଏହା ଠିକ୍ ହେବ ନାହିଁ। କାହିଁକି ନା ଦେଖ, ସ୍ନେହସାରରେ ଆମେ ଜାଣିଛେ ସ୍ନେହସାର ଯୁକ୍ତ ପୋଷକରେ ଅଧିକ ପରିମାଣରେ ତେଲ ଅଂଶ ରହିଥାଏ। ତ ଶୁଖୁଆରେ ସେତିକି ତେଲ ଅଂଶ ନଥାଏ, ତେଣୁ ଏହା ସ୍ନେହସାର ଯୁକ୍ତ ଖାଦ୍ୟ ନୁହେଁ। ତାପରେ ଦେଖ ଘ, ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ। ଏହା ଠିକ୍ ହେବ। କାହିଁକି ନା ଗୋଟିଏ ଶରୀର ପାଇଁ ଯେତିକି ଖାଦ୍ୟ ଆବଶ୍ୟକ, ତାହା ସୁଷମ ଖାଦ୍ୟ ଦ୍ୱାରା ପୂରଣ ହୋଇଥାଏ। ତ ସୁଷମ ଖାଦ୍ୟ ଆମ ଶରୀରର ଆବଶ୍ୟକତା ପୂରଣ କରିଥାଏ। ଯାହାକୁ ଯେତେ ଭିଟାମିନ୍ ଦରକାର, ତାହାକୁ ସେ ପୂରଣ କରିଥାଏ। ତାପରେ ରହିଛି ଓ ନମ୍ବର, ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ। ଏହା ଭୁଲ ହେବ। ରକ୍ତହୀନତା ହେଇଥିଲେ ଆମକୁ ମୁଖ୍ୟତଃ ଭିଟାମିନ୍ ଇ ଯୁକ୍ତ ଖାଦ୍ୟ, ଯେପରି ଗଜାମୁଗ, ଗଜା ଇତ୍ୟାଦି ସବୁ ଖାଦ୍ୟ ଖାଇବା ଉଚିତ। ତାପରେ ରହିଛି ଚ ନମ୍ବର, ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ। ଏହା ଠିକ୍ ଅଟେ। ଭିଟାମିନ୍ କେ ଯୁକ୍ତ ଖାଦ୍ୟ ଆମେ ସଜନା ଛୁଇଁଠାରୁ ପାଇନଥାଉ, ତ ଏହି ସେଣ୍ଟେନ୍ସଟି ଠିକ୍ ହେବ। ତାପରେ ରହିଛି ଛଅ, ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ। ତ ଏଠାରେ ଭଲ ଭାବରେ ପଢ଼ ସେଣ୍ଟେନ୍ସଟା। ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଉଚିତ। ତାହେଲେ ଅନ୍ଧାର କଣାରୁ ଆମେ ମୁକ୍ତି ପାଇପାରିବା। କିନ୍ତୁ ଏଠାରେ ଯେଉଁ ଦେଇଛି ଗାଜର ଖାଇବା ଅନୁଚିତ କହିଛି, ତ ଏହି ସେଣ୍ଟେନ୍ସଟି ଠିକ୍ ହେବ ନାହିଁ, ଖାଇବା ଉଚିତ ଅଟେ। ତାପରେ ରହିଛି ଜ, କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ। ଏହା ଠିକ୍ ହେବ ନାହିଁ। କ୍ଷୀରରେ ଆମେ ସବୁ ପ୍ରକାର ଖାଦ୍ୟରେ ସବୁ ପ୍ରକାର ଭିଟାମିନ୍ ପାଇଥାଉ, ଏହା ସତ୍ୟ ଅଟେ। କିଛି ନା କିଛି ପରିମାଣରେ ସବୁ ଖାଦ୍ୟରେ ରହିଥାଏ, କିନ୍ତୁ ଯେଉଁ ଖାଦ୍ୟରେ ଅଧିକ ପରିମାଣରେ ରହିଥାଏ ତାହାକୁ ସେଇ ଖାଦ୍ୟଯୁକ୍ତ କହିଥାଉ। ତ ଏହା କହିପାରିବାନି କି ସମସ୍ତ ପ୍ରକାର ଭିଟାମିନ୍ ରହିନଥାଏ କହିକି। ରହିଥାଏ, କିନ୍ତୁ ଉଣା ଅଧିକେ ରହିଥାଏ। କିନ୍ତୁ ସ୍ନେହସାର ଯେପରିକି, ତାପରେ ଭିଟାମିନ୍ ଡି, ଏହିସବୁ ଆମେ କ୍ଷୀରରେ ପାଇପାରିବା ନାହିଁ। ତେଣୁ ଏହି ସେଣ୍ଟେନ୍ସଟି ଠିକ୍ ହେବ ନାହିଁ। ତାପରେ ପଢ଼ିବା ଆମେ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ କହିଛି ଦୁଇଟି ବା ତିନୋଟି ବାକ୍ୟରେ କାରଣ ଲେଖ। କ ନମ୍ବରରେ ରହିଛି ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ତ ଏନ୍ସର୍ କ'ଣ ହେବ ପିଲାମାନେ? ତ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ, ତନ୍ତୁଯୁକ୍ତ ଖାଦ୍ୟ ମାନେ ପ୍ରଥମେ ବୁଝ କି ତନ୍ତୁଯୁକ୍ତ ଖାଦ୍ୟ ଆମେ କାହାକୁ କହିଥାଉ। ସେଗୁଡ଼ିକ ହେଉଛି ଯେଉଁଥିରେ ଚୋପା ଲଗା ଖାଦ୍ୟ ପଦାର୍ଥ, ଯେପରି ଟମାଟୋ, ଫଳ ଇତ୍ୟାଦି ଖାଦ୍ୟରେ କ'ଣ ହୋଇଥାଏ ନା ସେଗୁଡ଼ିକର ଚୋପା ଲାଗିକି ରହିଥାଏ, ଯାହାକୁ ଆମେ ଖାଦ୍ୟ ରୂପେ ନେଇଥାଉ। ତ ସେଗୁଡ଼ିକ ହେଉଛି ତନ୍ତୁ ଲଗା ଖାଦ୍ୟ। ତ ଏହି ତନ୍ତୁଯୁକ୍ତ ଖାଦ୍ୟ ଶରୀରର ଖାଦ୍ୟ ନଳୀରୁ ମଳ ବାହାର କରିବାରେ ବା ଝାଡ଼ା ପରିଷ୍କାର କରିବାରେ ସାହାଯ୍ୟ କରେ, ଯାହାଫଳରେ କି ଶରୀରରେ ରୋଗ ସୃଷ୍ଟି ହୋଇନଥାଏ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ ଅଟେ। ଏହା ମଧ୍ୟ ଯଦି କାହାର ପ୍ରୋବ୍ଲେମ୍ ହୋଇଥାଏ, ଝାଡ଼ା ଠିକ୍ ଭାବେ ପରିଷ୍କାର ହେଉନାହିଁ କହିକି ଡାକ୍ତରରେ ପରାମର୍ଶ କଲେ ମଧ୍ୟ ଡାକ୍ତରମାନେ ସେମାନଙ୍କୁ କହିଥାନ୍ତି କି ତନ୍ତୁଯୁକ୍ତ ଖାଦ୍ୟ ଖାଇବା ପାଇଁ। ଏହା ହେବ ଆନ୍ସର୍। ତାପରେ ଦେଖିବା ଆମେ ଖ ନମ୍ବର କ୍ୱେଶ୍ଚନ୍। ଖ ନମ୍ବରରେ ରହିଛି ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ଆନ୍ସର୍ କ'ଣ ହେବ? ଆମେ ଜାଣିଛେ କି ନାହିଁ ନିରାମିଷ ଖାଦ୍ୟ ଅପେକ୍ଷା ଆମିଷଯୁକ୍ତ ଖାଦ୍ୟରେ ଅଧିକ ପରିମାଣରେ ଭିଟାମିନ୍ ରହିଥାଏ। ତେଣୁ ସେହି ସବୁ ଭିଟାମିନ୍କୁ ପୂରଣ କରିବା ପାଇଁ ଆମିଷ ଖାଉନଥିବା ପିଲାମାନଙ୍କୁ ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ ଅଟେ। ଗ ନମ୍ବର କ୍ୱେଶ୍ଚନ୍ରେ ରହିଛି ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। ତ ଏନ୍ସର୍ କ'ଣ ହେବ ପିଲାମାନେ? ଚକ୍ରଧରକୁ ଅନ୍ଧାରକଣା ରୋଗ ହୋଇଛି, ଏହି ରୋଗ ହୋଇଛି, ତେଣୁ ତାହାକୁ ଅନ୍ଧାରରେ ଦେଖାଯାଉ ନାହିଁ। ଚକ୍ରଧରକୁ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଭିଟାମିନ୍ ଏ ଯୁକ୍ତ ଅଭାବରେ, ଭିଟାମିନ୍ ଏର ଅଭାବରେ ଅନ୍ଧାରକଣା ରୋଗ ହୋଇଛି, ତେଣୁ ତାହାକୁ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ ଅଟେ। ତାପରେ ପିଲାମାନେ ଦେଖ ଘ ନମ୍ବର, ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ଏନ୍ସର୍ କ'ଣ ହେବ? ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ ଅଟେ, କାରଣ ପୁଷ୍ଟିସାର ଯୁକ୍ତ ଖାଦ୍ୟ ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ ପୁଷ୍ଟିସାର ଯୁକ୍ତ ଖାଦ୍ୟ ପିଲାମାନଙ୍କୁ ଦେବା ଅଧିକ ଆବଶ୍ୟକ ଅଟେ। ତାପରେ ରହିଛି ୱ ନମ୍ବର, ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଲଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ଏନ୍ସର୍ କ'ଣ ହେବ ନା ପାହାଡ଼ିଆ ଅଞ୍ଚଳରେ ଥିବା ଲୋକମାନେ ଆୟୋଡ଼ିନ୍ ଯୁକ୍ତ ଲବଣ, ଆୟୋଡ଼ିନ୍ କେଉଁ ଯୁକ୍ତ ଲବଣ କେଉଁ କେଉଁଥିରେ ଥାଏ ନା ସଜନା ଛୁଇଁ, ମାଛ, ସମୁଦ୍ର ମାଛ, ସମୁଦ୍ର ଉପକୂଳୀୟ ଅଞ୍ଚଳରେ ମିଳୁଥିବା ପରିବା, ଫଳ, ଆୟୋଡ଼ିନ୍ ଯୁକ୍ତ ଲୁଣ, ଏହିଥିରେ ଆୟୋଡ଼ିନ୍ ଯୁକ୍ତ ଖଣିଜ ଲବଣ ରହିଥାଏ। ତ ଇତ୍ୟାଦି ଯେଉଁ ପାହାଡ଼ ଅଞ୍ଚଳରେ ରହୁଥିବାରୁ ଏହି ଖାଦ୍ୟ ପଦାର୍ଥ ଗୁଡ଼ିକୁ ସେ ପାହାଡ଼ିଆ ଅଞ୍ଚଳର ଲୋକମାନେ ପାଇପାରନ୍ତି ନାହିଁ। ତେଣୁ ଆୟୋଡ଼ିନ୍ ଯୁକ୍ତ ଲବଣର ଅଭାବରେ ସେହି ଅଞ୍ଚଳରେ ଲୋକମାନଙ୍କୁ ଗଲଗଣ୍ଡ ରୋଗ ହେବାର ଅଧିକ ସମ୍ଭାବନା ରହିଥାଏ। ହେଲା, ତାପରେ ପଢ଼ିବା ଆମେ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ରେ ଦିଆହେଇଛି ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। ତ ଦେଇଛି କରେ ପୁଷ୍ଟିସାର। ପୁଷ୍ଟିସାର ଆମେ କେଉଁ କେଉଁ ଖାଦ୍ୟରେ ପାଇଥାଉ ନା ପାଇଥାଉ ଡାଲି, ସୋୟାବିନ୍ ଏହିସବୁରେ। ତାପରେ ରହିଛି ଭିଟାମିନ୍ ସି। ଭିଟାମିନ୍ ସି କେଉଁଥିରେ ପାଇଥାଉ? ଟମାଟୋ, ଲେମ୍ବୁ ସବୁ ଖଟା ଜାତୀୟ ଖାଦ୍ୟରେ। ତାପରେ ରହିଛି ଗ, ଖଣିଜ ଲବଣ। ଖଣିଜ ଲବଣ ଆମେ କେଉଁଥିରୁ ପାଇଥାଉ ନା ଚୁନା ମାଛ, ସଜନା ଶାଗ, ଏଇଥିରୁ ଆମେ ଖଣିଜ ଲବଣ ଅଧିକ ପରିମାଣରେ ମିଳିଥାଏ। ତାପରେ ଦେଖିବା ଆମେ 5 ନମ୍ବର କୋଶ୍ଚିନ୍, ଶାଗରେ କେଉଁଟି ନଥାଏ? ଦେଇଛି କ ଅପସନ୍ରେ ଖଣିଜ ଲବଣ ନଥାଏ କି ତନ୍ତୁ ନଥାଏ କି ଭିଟାମିନ୍ ନଥାଏ କି ସ୍ନେହସାର ନଥାଏ। ଏହି ଯେଉଁ ଚାରୋଟି ଅପସନ୍ ରହିଛି, ସେଇ ଚାରୋଟି ଅପସନ୍ ଭିତରୁ ଆମେ କେଉଁଟା ଶାଗରେ ପାଇନଥାଉ? ତ କ'ଣ ହେବ ଆନ୍ସର୍ ପିଲାମାନେ? ଆନ୍ସର୍ ହେବ ସ୍ନେହସାର। ସ୍ନେହସାର, ଘ ଅପସନ୍ ସ୍ନେହସାର। ତ ସ୍ନେହସାର ଶାଗରେ ମିଳିଥାଏ କି? ଆମେ ଜାଣିଛି କି ସ୍ନେହସାର ଯୁକ୍ତ ଖାଦ୍ୟରେ ଅଧିକ ପରିମାଣରେ ତେଲ ରହିଥାଏ, ତ ଶାଗରେ ସେତିକି ତେଲ ନଥାଏ, ତେଣୁ ଏହା ସ୍ନେହସାର ଯୁକ୍ତ ଖାଦ୍ୟ ନୁହେଁ। ତାପରେ ଦେଖିବା 6 ନମ୍ବର କୋଶ୍ଚିନ୍, ଯଦି ସବୁ ଗାଈ ମଇଁଷି ଲୋପ ପାଇଯାଆନ୍ତି ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ କେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ? ତନ୍ମଧ୍ୟରୁ ଦୁଇଟିର ନାମ ଲେଖ। ତ କ'ଣ ହେବ ଆନ୍ସର୍? ରସଗୋଲା, ରାବିଡ଼ି, ଅମୁଲ ପାଉଡ଼ର, ଏହିସବୁ ଜିନିଷ ଆମେ ପାଇପାରିବା ନାହିଁ। ସେହିସବୁ ଜିନିଷ ମଧ୍ୟ ଆମେ ଗାଈ ମଇଁଷି ଠାରୁ ପାଇପାରିଥାଉ। ତାଙ୍କ କ୍ଷୀରକୁ ଆଣିକି ରସଗୋଲା, ରାବିଡ଼ି, ଅମୁଲ ପାଉଡ଼ର ତିଆରି ହୋଇଥାଏ। ତ ସେଗୁଡ଼ିକ ଯଦି ଲୋପ ପାଇଯିବେ ତାହେଲେ ଆମେ ଏସବୁ ଜିନିଷ ଖାଦ୍ୟ ପଦାର୍ଥ ପାଇପାରିବା କି? ପାଇପାରିବା ନାହିଁ। କହିଛି ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁ ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖ। ତ କହିଛି ନା ବର୍ଦ୍ଧିଷ୍ଣୁ ଶିଶୁ ମାନେ ଗୋଟିଏ ଶିଶୁ, ବଢ଼ୁଥିବା ଶିଶୁ ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା, କାହାକୁ କେତେ ପରିମାଣର ଖାଦ୍ୟର ଦରକାର, କିଏ କେତେ ପରିମାଣର ଖାଦ୍ୟ ଖାଇଲେ ତାଙ୍କ ଶରୀର ଠିକ୍ ଭାବରେ ଗଠନ ହୋଇପାରିବ, ଠିକ୍ ଭାବରେ ରହିପାରିବ, ତ ତାହାକୁ ଯୁକ୍ତି ସହ ସଂକ୍ଷେପରେ ଲେଖିବା ପାଇଁ କୁହାହେଇଛି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଖାଦ୍ୟର ଆବଶ୍ୟକତା ଜଣେ ବୃଦ୍ଧର ଠାରୁ ଅଧିକ ପରିମାଣରେ ହୋଇଥାଏ, କାରଣ ବର୍ଦ୍ଧିଷ୍ଣୁ ଶିଶୁର ଶରୀର ବୃଦ୍ଧି ଗଠନ, ତାହା ଶରୀର ଗଠନ, ତାହା ଶରୀରର ବୃଦ୍ଧି, ମାନସିକ ବିକାଶ ଆଦି ସବୁର ଆବଶ୍ୟକତା ପୂରଣ କରିବା ପାଇଁ ତାହାକୁ ଅଧିକ ପରିମାଣର ଭିଟାମିନ୍ ଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଥାଏ। କିନ୍ତୁ ତ ସେମାନଙ୍କୁ ଅଧିକ ପରିମାଣରେ ଖାଦ୍ୟର ଆବଶ୍ୟକତା ରହିଥାଏ। କିନ୍ତୁ ଯେଉଁ ଗୋଟିଏ ବୃଦ୍ଧକୁ ଆମେ ନେବା, ତାହେଲେ ଗୋଟିଏ ବୃଦ୍ଧର ଖାଦ୍ୟର ଆବଶ୍ୟକତା ଜଣେ ବର୍ଦ୍ଧିଷ୍ଣୁ ଶିଶୁଠାରୁ କମ୍ ପରିମାଣର ହୋଇଥାଏ ବା କମ୍ ପରିମାଣର ହେବା ଆବଶ୍ୟକ। କାହିଁକି ନା କାରଣ ହେଉଛି ବୃଦ୍ଧ ହୋଇଥିବାରୁ ତାଙ୍କର ହଜମ ପ୍ରକ୍ରିୟା ଠିକ୍ ଭାବରେ ପରିଚାଳିତ ହୋଇପାରେ ନାହିଁ। ସେଇଥିପାଇଁ ସେମାନଙ୍କୁ ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁଠାରୁ କମ୍ ପରିମାଣରେ ଖାଦ୍ୟ ଦେବା ଆବଶ୍ୟକ।